ଜୁହାର ଗୁଡ଼୍ ମର୍ଣ୍ଣିଂ କେନ୍ତା ଅଛନ୍ ସଭିଏଁ ଆଶା କରୁଛେ ବହୁତ ଭଲ ଥିବେ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଆଜି ଗୋଟେ ନୂଆ ନୂଆ ଫ୍ରେସ୍ ବ୍ଲଗ୍କେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ ଜଣାଉଛେ ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେସ୍ ବ୍ଲଗ୍କେ ତ ଫ୍ରେଣ୍ଡ ଏଇଟା ମୁଁ ବହୁତ ଦିନ ହେଲାନ ଭିଡ଼ିଓ ସେୟାର କରି ନାଇଁ ପାରୁଥିବି କାଁ ହେଲେ ଯେ କି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ପରେ କହିମି କେତେବେଳେ ସେୟାର କରିମି ଆଉ ଏଇଟା ମୁଁ ଆସିଛି ସୁନ୍ଦରକାଣ୍ଡ ହେଉଛି ଆମର ପଡ଼ାରେ ଆଉ ଯେଉଁଟାକି ନିତୁଆନୁଇର ବର୍ଥଡ଼େ ସେଲିବ୍ରେସନର ଲାଗି ଆଉ ଇନେ ଗାଉଛନ୍ ପ୍ରାପ୍ତି ଆଚାର୍ଯ୍ୟ ଆଉ ଏଇଟା ନିକେ ପୁରା ସେ ନାଟକ ଟାଇପ୍ର ଯେନ୍ତାକି ସୀତା ଠାପ୍ କରିବା ଲାଗି ହନୁମାନ ଆସିଛନ୍ ଆଉ ସେଇଟା ବହୁତ ବଢ଼ିଆ ଲାଗୁଛେ ସେମାନେ ପୁରା ମୂଲ ଲାଷ୍ଟ ତକ୍ କରିଛନ୍ ସୀତା ଠାପ୍ରଟା ଯେନ୍ଟାକି ପୁରା ମୁଖ୍ୟ ଆକର୍ଷଣ ଇନର୍ ଯେନ୍ଟାକି ସୀତା ବାହାରିଥିଲି ଆଉ ହନୁମାନ ବାହାରିଥିଲି ବହୁତ ଭଲ ଲାଗ୍ଲା ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟାକି ସେୟାର କରିଛେ ତ ପ୍ଲିଜ୍ ଆପଣମାନେ ଟିକେ ଲାଷ୍ଟ ତକ୍ ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ବା ଆଉ ଫ୍ରେଣ୍ଡ ଇନେ ମୁଁ ବେଶୀ ଭଏସ୍ ଓଭର୍ ନାଇଁ ଦିଏ କାଁ ହେଲା ଯେ କି ଆପଣମାନେ ଏଇଟାକି ଦେଖିପାରିବେ ନେଚୁରାଲି ଆଉ ଇନେ ମୋର ଭଏସ୍ ଭଲ ନା ଲାଗେ ସେଟାକି ନେଚୁରାଲ ଭଏସ୍ ଅଛେ ତ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ଆଉ ଯଦି ଭଲ ହେବ ବୋଲେ ନିକେ ଲାଇକ୍ ସେୟାର କରିବେ ଯେଉଁମାନେ ଚ୍ୟାନେଲ୍ରେ ନ୍ୟୁ ଅଛ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ବି ଟିକେ କ୍ଲିକ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିନେବେ ତ ଚାଲୁନ ଚାଲୁନ ଷ୍ଟାର୍ଟ କରମୁ ଆଜି ବ୍ଲଗ୍ଟା Thank you.
Thank you.
शेयर करबे माने चैनल न्यू अछ सब्सक्राइब करबे आ फैमिली फ्रेंड नगा संगे शेयर करबे तो फ्रेंड मैं रहू छे मैं अपना फ्राउटे नवा ब्लॉग रे हेते बेले लगी नमस्कार बाय बाय।